ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ ଆମ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରାବଣର ପିତାଙ୍କ ନାମ କ'ଣ? ରାବଣର ପିତାଙ୍କ ନାମ କ'ଣ? ଅପସନ୍ ଏ ବିଶ୍ରବା ଋଷି, ଅପସନ୍ ବି ପୁଲସ୍ତ ଋଷି, ଅପସନ୍ ସି ଭୃଗୁ ଋଷି, ଅପସନ୍ ଡି ଅଙ୍ଗିରା ଋଷି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ରବା ଋଷି। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର ମାତାଙ୍କ ନାମ କ'ଣ? ରାବଣର ମାତାଙ୍କ ନାମ କ'ଣ? Option A Aditi, option B Damini, option C Naukeshi, option D Kalabati. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୌକେଶୀ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣ କେଉଁ ଯୁଗରେ ରାଜା ଥିଲେ? ରାବଣ କେଉଁ ଯୁଗରେ ରାଜା ଥିଲେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି ତ୍ରେତୟା ଯୁଗ, ଅପସନ୍ ଡି କଳିଯୁଗ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ରେତୟା ଯୁଗ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣ କେଉଁ ଦେବତାଙ୍କୁ ଆରାଧନା କରୁଥିଲେ? ରାବଣ କେଉଁ ଦେବତାଙ୍କୁ ଆରାଧନା କରୁଥିଲେ? Option A Brahma, option B Vishnu, option C Indra, option D Maheshwar. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହେଶ୍ୱର। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣ ପୁଷ୍ପକ ବିମାନ କାହାଠାରୁ ଆଣିଥିଲା? ରାବଣ ପୁଷ୍ପକ ବିମାନ କାହାଠାରୁ ଆଣିଥିଲା? Option A Kuber, option B Indradev, option C Suryadev, option D Varun ଦେବ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁବେର। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲଙ୍କାର ଅନ୍ୟ ନାମ କ'ଣ? ଲଙ୍କାର ଅନ୍ୟ ନାମ କ'ଣ? Option A Mayanagari, option B Indraprastha, option C Swarnanagari, option D Sripur. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱର୍ଣ୍ଣନଗରୀ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣଙ୍କ ମୁଖ୍ୟ ପତ୍ନୀଙ୍କ ନାମ କ'ଣ ଥିଲା? ରାବଣଙ୍କ ମୁଖ୍ୟ ପତ୍ନୀଙ୍କ ନାମ କ'ଣ ଥିଲା? Option A Sulochana, option B Tara, option C Padmavati, option D Mandodari. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନ୍ଦୋଦରୀ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର କେତେ ଜଣ ଭାଇ ଥିଲେ? ରାବଣର କେତେ ଜଣ ଭାଇ ଥିଲେ? ଅପସନ୍ ଏ 1 ଜଣ, ଅପସନ୍ ବି 2 ଜଣ, ଅପସନ୍ ସି 3 ଜଣ, ଅପସନ୍ ଡି 4 ଜଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2 ଜଣ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର ଭଉଣୀର ନାମ କ'ଣ? ରାବଣର ଭଉଣୀର ନାମ କ'ଣ? Option A Trijata, option B Surpanakha, option C Hemabati, option D Lankini. ତ ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସୁପନଖା। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର ସବୁଠାରୁ ଶକ୍ତିଶାଳୀ ପୁତ୍ର କିଏ ଥିଲେ? ରାବଣର ସବୁଠାରୁ ଶକ୍ତିଶାଳୀ ପୁତ୍ର କିଏ ଥିଲେ? Option A Akshay Kumar, option B Subahu, option C Indrajit, option D Meghasura. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ଦ୍ରଜିତ। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏମିତି ଆମ ସାଥିରେ ଯୋଡ଼ି ହୋଇ ରହିଥାନ୍ତୁ। ନମସ୍କାର।